ନମସ୍କାର ସାଙ୍ଗମାନେ, ୱେଲକମ୍ ଟୁ ମାଇ ମିନି ବ୍ଲଗ୍। ଜୟ ଜଗନ୍ନାଥ। ଆଜି ଯେହେତୁ ମକର ସଂକ୍ରାନ୍ତି, ସେଥିପାଇଁ ମୋ ତରଫରୁ ଆପଣଙ୍କ ସହପରିବାରକୁ ହାର୍ଦ୍ଦିକ ଶୁଭେଚ୍ଛା ଓ ଶୁଭକାମନା। ଆଜି ସଂକ୍ରାନ୍ତିରେ ଆଜି ଆମ ଘରକୁ ନନା ଆସିଥିଲେ ଘିଅ ପୋଡ଼ିବା ପାଇଁ। ଆମର ତ ପ୍ରତି ମାସ ସଂକ୍ରାନ୍ତିରେ ନନା ଆସିଯାଆନ୍ତି ଘିଅ ପୋଡ଼ିବାକୁ। ତାପରେ ଘିଅ ପୋଡ଼ି ସାରିଲା ପରେ ଆମର ଯେହେତୁ ଘର କାମ ଚାଲିଛି, ଆମର ବନ୍ଧ ପ୍ରସ୍ତୁତ ସରିଲାଣି 8 ଦିନ ପୂର୍ବରୁ। ସେଥିପାଇଁ ନନାଙ୍କୁ କହିଲୁ ଆମର ଟିକେ ବନ୍ଧ ପୂଜା କରିଦିଅ, ଆଜି ଆମର ବନ୍ଧ ବସିଯିବ। ଆଜି ଯେହେତୁ ଭଲ ଦିନଟେ ନା, ସେଥିପାଇଁ ଆମର ନନାଙ୍କୁ କହିକି ଆମର ଦେଖନ୍ତୁ ନନା ପୂଜା କରୁଛନ୍ତି। ଫାଷ୍ଟ ଘିଅ ପୋଡ଼ି ଦେଲେ, ଘିଅ ପୋଡ଼ି ସାରିକି ନଡ଼ିଆ ପାଣି ଛିଞ୍ଚି ଦେଲେ ବନ୍ଧ ଉପରେ। ତାପରେ ଆମର ସିନ୍ଦୁର ଲଗାଉଛନ୍ତି। ଫାଷ୍ଟ 3ଟା ବନ୍ଧ ଯେଉଁ ଥିଲା ସେଟା ମେନ୍ ଡୋର ବନ୍ଧ, ତଳଟା ଡିଜାଇନ୍ ହୋଇଛି। ଆଉ 2ଟି ବନ୍ଧ ରୁମ୍ ବନ୍ଧ, ଏଟା ହେଲା ଠାକୁର ଘର ବନ୍ଧ। ଦେଖନ୍ତୁ ଆଉ କିଛି ନନାଙ୍କର ପୂଜା କାର୍ଯ୍ୟ ବାକି ଥିଲା। ନନା ଆସିଗଲେ ପୂଜା ସମ୍ପୂର୍ଣ୍ଣ କରିବା ପାଇଁ। ତାପରେ ଏଠି ପାଞ୍ଚି ଦେଖନ୍ତୁ, ପାଞ୍ଚି ଦେହରେ ଶଙ୍ଖା ସିନ୍ଦୁର କଉଡ଼ି ଦେଇକି ବାନ୍ଧିକି ରଖିଛନ୍ତି। ସବୁ ବନ୍ଧରେ ପାଞ୍ଚି ବାନ୍ଧିବେ। ବାନ୍ଧି ସାରିଲା ପରେ ପୂଜା କାମ ସମ୍ପୂର୍ଣ୍ଣ ହେବ। ତାପରେ ଆମର ଆସିଯିବେ ମିସ୍ତ୍ରୀ ବନ୍ଧ ବସାଇବାକୁ। ଆପଣମାନେ ଆଗ ଭିଡ଼ିଓରେ ତ ଦେଖିଥିବେ ଆମର ବାଲି ଢଳା ହେଇଛି। ବନ୍ଧ ବସି ସାରିଲା ପରେ ଆମର ପ୍ଲାଷ୍ଟର କାମ ଆରମ୍ଭ ହେବ। ତାପରେ ଆପଣମାନଙ୍କୁ ଯଦି ଭିଡ଼ିଓଟି ଭଲ ଲାଗିଥାଏ ଲାଇକ୍ କରିବାକୁ ଭୁଲିବେନି। ଜୟ ଜଗନ୍ନାଥ ସାଙ୍ଗମାନେ।